ଆଚ୍ଛା ପିଲାମାନେ, ଆମେ ପୂର୍ବକାଂଶରେ ଗାଁ ବୁଲା ପାଠର ଡାକଘର ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ଅନୁଷ୍କା କିଛି ବାଟ ଗଲା ପରେ ମସଜିଦ୍ ଟିକେ ଦେଖି ପଚାରିଲା, ମା' ଏଇଟା କ'ଣ? ମା' କହିଲେ, ଏହା ହେଉଛି ମସଜିଦ୍। ମୁସଲମାନମାନେ ଏଇଠି ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜାପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେହିଭଳି ଖ୍ରୀଷ୍ଟିଆନମାନେ ମଧ୍ୟ ଗିର୍ଜାରେ ପ୍ରାର୍ଥନା କରନ୍ତି। ଶିଖମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ୍, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବା ବଡ଼ ନୁହନ୍ତି। ସବୁ ଧର୍ମ ଏକ ଏବଂ ସବୁ ଠାକୁର ମଧ୍ୟ ଏକ, କିନ୍ତୁ ବିଭିନ୍ନ ରୂପରେ ଆମେ ଡାକିଥାଉ ବା ପୂଜା କରିଥାଉ। ପୁଣି ଅନୁଷ୍କା କିଛି ଦୂର ଗଲା ପରେ ମା'କୁ ପଚାରିଲା, ମା' ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ତେଣୁ ବଜାରରେ ଯାହା ଯାହା ଜିନିଷ କିଣା ବିକା ହେବ ସେଠି ଆମେ କିଣିବା। ତେଣୁ ଅନୁଷ୍କା କହିଲା, ମା' ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା 2 ଥର ବସିଥାଏ। ବିଭିନ୍ନ ପ୍ରକାର ଜିନିଷ ସେଠାରେ ମଧ୍ୟ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ କେତେ ଦିନରେ ଥରେ ବସିଥାଏ ପିଲାମାନେ? ନା, ହାଟ 7 ଦିନରେ ଥରେ ବା 2 ଥର ବସିଥାଏ। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ବଜାର କହନ୍ତି। ବଜାର କାହାକୁ କହନ୍ତି ପିଲାମାନେ? ନା, ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରହେ, କିନ୍ତୁ ହାଟ 7 ଦିନରେ ଥରେ ବା 2 ଥର ବସିଥାଏ। ହାଟ ସରିଗଲା ପରେ ସବୁ ଦୋକାନ ଗୁଡ଼ିକୁ ଉଠାଯାଏ, କିନ୍ତୁ ବଜାରର ସବୁଦିନ ଖୋଲା ରହିଥାଏ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ଆଚ୍ଛା ପିଲାମାନେ, ଏଇ ଗାଁ ବାଲା ପାଠଟି ସରିଗଲା। ଏଥର ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଧନ୍ୟବାଦ।